ଏବେ ଆସିଲା ବଡ଼ ଖବର। ତିରୁପତି ମନ୍ଦିର ବଡ଼ ଅଘଟଣ। ଦଳା ଚକଟାରେ 4 ଜଣଙ୍କର ମୃତ୍ୟୁ। ଅମରାବତୀ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। ତିରୁପତି ମନ୍ଦିରରେ ଦଳା ଚକଟା 4 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ସେହିପରି ଦଳା ଚକଟାରେ ଅନେକ ଲୋକଙ୍କର ଆହତ ଖବର ମଧ୍ୟ ଆସିଛି। 6 ଜଣ ଶ୍ରଦ୍ଧାଳୁଙ୍କ ଗୁରୁତର ଆହତ ହୋଇଥିଲା ବେଳେ ପ୍ରାଥମିକ ସୂଚନା ମୁତାବକ ତିରୁପତି ସ୍ଥିତ ବାର୍ଷିକ ବୈକୁଣ୍ଠ ଦର୍ଶନ ଟିକେଟ୍ କାଉଣ୍ଟର ସମ୍ମୁଖରେ ଏହି ଅଘଟଣ ଘଟିଯାଇଛି। ଆଉ ଟିକେଟ୍ ନେବା ପାଇଁ ଦଳା ଚକଟା ଏଭଳି ପରିସ୍ଥିତି ଘଟିଛି ବୋଲି ଜଣାପଡ଼ିଛି। ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ସେ ଅଘଟଣ ବାବଦରେ ଅବଗତ ଅଛନ୍ତି ଏବଂ ଆହତମାନଙ୍କ ପାଇଁ ଉପଯୁକ୍ତ ପଇସା ବ୍ୟବସ୍ଥା କରିବାକୁ ଏବଂ ବୈକୁଣ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 10ରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରଖିଥିଲା। ଆଉ ଏହାର ଟିକେଟ୍ ନେବାକୁ ଲୋକମାନେ ମଧ୍ୟ ଗହଳି ହୋଇଥିଲେ। ଏହି ସମୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଉଲ୍ଲେଖ ଥାଉ କି ଠିକ୍ ଗୋଟେ ଦିନ ପୂର୍ବରୁ ତିରୁମାଲା ତିରୁପତି ଦେବସ୍ଥାନ କାର୍ଯ୍ୟନିର୍ବାହୀ ଅଧିକାରୀ ଜାନୁଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବୈକୁଣ୍ଠ ଏକାଦଶୀ ଏବଂ ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ବିସ୍ତୃତ ବ୍ୟବସ୍ଥା ବିଷୟରେ କହିଥିଲେ। ସେ କହିଥିଲେ ଯେ ଏହି ସମୟରେ ମଧ୍ୟରେ 7 ଲକ୍ଷ ଭକ୍ତଙ୍କୁ ରହିବା ପାଇଁ ଟିଟିଡି ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ସୁଗମ ତଥା ନିରାପଦ ଦର୍ଶନ ଅଭିଜ୍ଞତା ନିଶ୍ଚିତ କରିବାକୁ ବିଭିନ୍ନ ସ୍ୱତନ୍ତ୍ର ପ୍ରୋଟୋକଲ୍ କରାଯାଇଛି।